ଆସୁଛି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଦୁଲୁକିବ ମଞ୍ଚ, ଦୁଲୁକିବ ରାଜଦରବାର, ମହାରାଜ କଂସଙ୍କ ଅଟ୍ଟହାସ୍ୟରେ ପ୍ରକମ୍ପିତ ହେବ ମଥୁରା ନଗରୀ। ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାକୁ ଚଳିତ ବର୍ଷ 76 ବର୍ଷରେ ପଦାର୍ପଣ କରିଛି। ଆସନ୍ତା ଜାନୁଆରୀ 15 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଆୟୋଜିତ ହେବ ଧନୁଯାତ୍ରା। ଏନେଇ ଧନୁଯାତ୍ରା କମିଟିର କାର୍ଯ୍ୟକାରିଣୀ ବୈଠକରେ ଏହି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ଧୁମ୍ଧାମ୍ରେ ପାଳିତ ହେବାର ନିଷ୍ପତ୍ତି କମିଟି ତରଫରୁ ନିଆଯାଇଥିବା ବେଳେ ଚଳିତ ବର୍ଷ ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା। ଉଦ୍ଘାଟନୀ ଉତ୍ସବକୁ ଅଧିକ ଆକର୍ଷଣୀୟ କରାଯିବାକୁ, ଜାତୀୟ ସ୍ତରୀୟ କଳାକାରଙ୍କୁ ନିମନ୍ତ୍ରଣ, ଆକର୍ଷଣୀୟ ତୋରଣ ନିର୍ମାଣ କରିବାକୁ ନିଷ୍ପତ୍ତି ନିଆଯାଇଛି। 11 ଦିନ ଧରି ଚାଲୁଥିବା ଏହି ଯାତ୍ରାରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ପରିଲକ୍ଷିତ ହୁଏ। ଏଣୁ ବରଗଡ଼ ସହର ତଥା ଅମ୍ବାପାଲିଠାରେ ଗାଡ଼ି ମଟର ପାର୍କିଂ ବ୍ୟବସ୍ଥା, ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ମୁଖ୍ୟ ଛକମାନଙ୍କରେ CCTV ଲଗାଯିବା ସହ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯିବ। ଏଥିସହିତ ସହର ସାରା ରଙ୍ଗୀନ ଆଲୋକରେ ସଜ୍ଜିତ କରାଯିବାର ନିଷ୍ପତ୍ତି ହୋଇଛି। ଏଇଟା ଭିତରେ ଗୁଡ଼ାଏ କଥା ଆଲୋଚନା ହେଲା, ଯେମିତି କମିଟି ମେମ୍ବର୍ସ କିଛି ଦାବି ଆସିଲା କି ନୂଆ କମିଟି ଫର୍ମେସନ୍ କରାଯାଉ, ଏବଂ କେଉଁ ପ୍ରକାରରେ ଆମେ ନୂଆ ଆଇଟମ୍ ଆଡ୍ କରିପାରିବା କି କେଉଁ ପ୍ରକାରରେ ବେଟର କରିପାରିବା, କିଛି ସଜେସନ୍ସ ଆମେ ଆଜି ଗ୍ରହଣ କରିଛି। ତାର ଭିତରେ ଗୋଟେ ହେଉଛି କି ଆମେ କିଛି ଆର୍ଟିଷ୍ଟ, ପପୁଲାର ଆର୍ଟିଷ୍ଟ ଯେମାନେ ଅଛନ୍ତି, ସେମିତି ପପୁଲାର ଆର୍ଟିଷ୍ଟକୁ ଆମେ ଏଥର ଧନୁଯାତ୍ରାରେ ଇନ୍ଭାଇଟ୍ କରିବା, ଟ୍ରାଏ କରିବା, ସୋ ଦ୍ୟାଟ୍ ଆହୁରି ବେଶୀ ଲୋକ ଧନୁଯାତ୍ରା ସଙ୍ଗେ ଯୋଡ଼ି ପାରିବେ। ସେକେଣ୍ଡ ହେଉଛି ଆମର ଯେଉଁ ଷ୍ଟେଜ୍ ଅଛି, ସେଟା ଡିଜାଇନ୍ଟା ଆମେ ଚାହୁଁଛୁ ଟିକେ ଆମେ ଏଥର ଚେଞ୍ଜ କରିବା, ବେଟର ମଡିଫାଇ କରିବା, ସେଇଟା ଉପରେ ମଧ୍ୟ ଆଲୋଚନା ହେଲା। ଏବଂ ଆମର ଯାତ୍ରାର ମାନ କେମିତି ଆହୁରି ବେଟର ହେବ, ସେଟା ଗୋପୁରରେ ହେଉ କି ସେଟା ଆମର କଂସ ଦରବାରରେ ହେଉ, ସେଟା ଉପରେ ମଧ୍ୟ ଆଲୋଚନା ହେଇଛି। ଆମର ପୋଲିସର ମେନ୍ କାମ ଅଛି କି ଲୋକ ଯିଏ ଆସିବ ଧନୁଯାତ୍ରା ପାଇଁ ସେ କେମିତି ଭଲ ଭାବରେ ଆସିପାରିବେ, ଏନ୍ଜୟ କରିପାରିବେ, ଯେ ପ୍ରସିଦ୍ଧ ଧନୁଯାତ୍ରା ଅଛି ତ ତାଙ୍କ ପାଇଁ ଆମ ସବୁ ଯେ ଆଇନ ଶୃଙ୍ଖଳା ଆଉ ଲ ଆଣ୍ଡ ଅର୍ଡ଼ର ଆଉ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଅଛି ସେ ସବୁ ବର୍ଷର ପ୍ରିଭିୟସ୍ଲି ବି ଭଲ ଭାବରେ ହେଇଛି। ଏଥର ବି ଆମେ ଆଶା କରୁଛି କି ଆମ ପୁରା ସଫିସିଏଣ୍ଟ ଫୋର୍ସ ଡିପ୍ଲୋଇ କରିକି ଭଲ ଭାବରେ ଧନୁଯାତ୍ରାକୁ ସମ୍ପନ୍ନ କରାଇବେ। ବରଗଡ଼ ଧନୁଯାତ୍ରା କମିଟିର ସଭାପତି ତଥା ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପ୍ରହଲ୍ଲାଦ ସାଇ ମୀନା ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ, ଅତିରିକ୍ତ ଜିଲ୍ଲାପାଳ ଲଲାଟ ଲୁହା, ଉପଜିଲ୍ଲାପାଳଙ୍କ ସହ କାର୍ଯ୍ୟକାରୀ କମିଟିର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ଆସନ୍ତା ବରଗଡ଼ ଧନୁଯାତ୍ରା ମହୋତ୍ସବକେ କେମିତି ଅଧିକ ଆକର୍ଷକ କରାଯାଇପାରିବା, ଆମର ଏ ଅଞ୍ଚଳର ଲୋକକଳା, ଲୋକ ସଂସ୍କୃତି, ଲୋକ ଐତିହ୍ୟ ତାର କେମିତି ସଂରକ୍ଷଣ କରାଯାଇପାରିବା, ତାର କେମିତି ବିକାଶ କରାଯାଇପାରିବା, ବିଶ୍ୱ ଦରବାରରେ କେମିତି ପ୍ରତିଷ୍ଠା କରାଯାଇପାରିବା, ଆମର ଏ ଅଞ୍ଚଳର SHG ମାନଙ୍କର ପ୍ରଡ଼କ୍ଟ କେମିତି ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେବା, ଆମର ଏ ଅଞ୍ଚଳର ବୁଣାକାରମାନଙ୍କର ଯେନ୍ ଉତ୍ପାଦ ରହିଛେ ସେ ବୁଣାକାରମାନଙ୍କର କେମିତି ନ୍ୟାସନାଲ ଏକ୍ଜିବିସନ୍ ମାଧ୍ୟମରେ ପ୍ରତିଷ୍ଠିତ ହେବା, ଆମର ଏ ଅଞ୍ଚଳର ଯେନ୍ କୁଟୀର ଶିଳ୍ପ ରହିଛେ ସେସବୁଥିରେ ପ୍ରଚାର ପ୍ରସାର କେମିତି ହେଇପାରିବା, ଏବଂ ସାମଗ୍ରିକ ଭାବରେ ଏଇ ଯାତ୍ରା ସାଙ୍ଗରେ ଆମର ଏ ଅଞ୍ଚଳର ଅର୍ଥନୈତିକ ବିକାଶ କ୍ଷେତ୍ରରେ ଯେନ୍ ସବୁ ଷ୍ଟେକ୍ ହୋଲ୍ଡର ଅଛନ୍ ସେ ସମସ୍ତଙ୍କର କେମିତି ଅଧିକ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେଇପାରିବା, ବରଗଡ଼ ଯେମିତି ଲାଗି ଧନୁଯାତ୍ରା ଲାଗି ପ୍ରସିଦ୍ଧ ହେ ସେହି ଧନୁଯାତ୍ରା ମାଧ୍ୟମରେ ବରଗଡ଼ର ସାମାଜିକ, ଅର୍ଥନୈତିକ, ଆଧ୍ୟାତ୍ମିକ ଏବଂ ସାମାଜିକ ବିକାଶ ଲାଗି ଯାହା ଯାହା ପଦକ୍ଷେପ ନେବାର କଥା ବିଭିନ୍ନ ପ୍ରସ୍ତାବ ଆମର ସଦସ୍ୟମାନେ ଦେଇଛନ୍। ତେବେ ଚଳିତ ବର୍ଷର ଧନୁଯାତ୍ରା ବେଶ ଆକର୍ଷଣୀୟ କରିବାକୁ କମିଟି ଆଶା ରଖିଛି। ବରଗଡ଼ରୁ ବଳରାମ ଦୀପଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।